ନମସ୍କାର, ସମସ୍ତ ଭାଇ ଭଉଣୀମାନଙ୍କୁ ଭୂଗୋଳର ଏହି ଅନଲାଇନ୍ କ୍ଲାସ୍କୁ ସ୍ୱାଗତ ଓ ଅଭିନନ୍ଦନ। ପୂର୍ବ କ୍ଲାସ୍ରେ ଆମେ ପଢ଼ିଥିଲେ ଜଳକୁ ଆମେ କେଉଁ କେଉଁ କାର୍ଯ୍ୟରେ ବ୍ୟବହାର କରୁଛେ। ମନୁଷ୍ୟ ଜଳକୁ ପାନୀୟ, ରନ୍ଧନ, ପରିଷ୍କାର ପରିଚ୍ଛନ୍ନ, କୃଷି, ଶିଳ୍ପ, ବିଦ୍ୟୁତ୍ ଶକ୍ତି ଉତ୍ପାଦନ, ଜଳପଥରେ ଯାତ୍ରୀ ଓ ମାଲ ପରିବହନ କାର୍ଯ୍ୟରେ ବ୍ୟବହାର କରିଥାଏ। ସେଥିପାଇଁ ଜଳ ହେଉଛି ଆମର ଗୋଟେ ଗୁରୁତ୍ୱପୂର୍ଣ୍ଣ ନବୀକରଣ ଯୋଗ୍ୟ ସମ୍ବଳ। ସେଥିପାଇଁ ଆମେ ଏଇ ଜଳ ସମ୍ବଳର ସଂରକ୍ଷଣ କରିବା ନିହାତି ଆବଶ୍ୟକ। ତାହେଲେ ଆଜି ଆମେ ପଢ଼ିବା ଜଳ ସମ୍ବଳକୁ ଆମେ କିଭଳି ଭାବରେ ସଂରକ୍ଷଣ କରିବା। ନମ୍ବର 1 ପଏଣ୍ଟ ହେଉଛି ଜଳ ଅମଳ ପ୍ରକଳ୍ପ ଦ୍ୱାରା ବୃଷ୍ଟି ଜଳକୁ ସଂଗ୍ରହ କରି ଶୁଷ୍କ ଋତୁରେ ବ୍ୟବହାର କରିବା। ନମ୍ବର 2 ପଏଣ୍ଟ ହେଉଛି ବନୀକରଣ ଦ୍ୱାରା ବୃଷ୍ଟିଜଳର ଗତିକୁ ମନ୍ଥର କରାଯାଇପାରିବ। ମାନେ ବେଶୀ ପରିମାଣରେ ଯଦି ଗଛ ଲଗାଇବା, ତାହେଲେ କ'ଣ, ଯେଉଁ ବର୍ଷା ହେଉଛି ନାଇଁ କି, ବୃଷ୍ଟିଜଳର ଗତି କ'ଣ ହେବ? ମନ୍ଥର ହେଇଯିବ ବା ଧୀର ହେଇଯିବ। ଭୂଗର୍ଭରେ ସଞ୍ଚିତ ଜଳର ଅନାବଶ୍ୟକ ଏବଂ ମାତ୍ରାଧିକ ବ୍ୟବହାର ଓ ଅପଚୟକୁ ବନ୍ଦ କରିବା, ନାଇଁ କି? ଆମେ ଯେଉଁ ଜଳକୁ ମନ ଇଚ୍ଛା ବ୍ୟବହାର କରୁଛେ, ଟେପ୍ ଖୋଲି ଦେଇ ପଳାଉଛେ, ତାକୁ କ'ଣ କରିବା? ଆମେ ନିୟନ୍ତ୍ରଣ କରିବା। ନମ୍ବର 4 ପଏଣ୍ଟ ହେଉଛି ବୁନ୍ଦା ଜଳସେଚନ ଓ ସିଞ୍ଚା ଜଳସେଚନ ପ୍ରଣାଳୀ ଅନୁସରଣ କରିବା। ନମ୍ବର 5 ପଏଣ୍ଟ ହେଉଛି କୃଷି କ୍ଷେତ୍ରରେ ହୁଡ଼ାର ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା। ଆମର ଜମି ଅଛି, ଜମି ଦେଖିଛ ନା ସବୁ ପିଲେ? ଜମିର ଯେଉଁ ଚାରି ସାଇଡ଼ରୁ ହୁଡ଼ା ଥାଉଛି, ସେ ହୁଡ଼ାର କ'ଣ ବା ଦୃଢ଼ତା ଓ ସ୍ଥାୟିତ୍ୱ ପ୍ରତି ଦୃଷ୍ଟି ଦେବା। ନଦୀ ବନ୍ଧରେ ଆନିକଟ, ବ୍ୟାରେଜ୍, ବନ୍ଧ ତିଆରି କରି ବୃଷ୍ଟିଜଳ ସଂଗ୍ରହ କରି ଆବଶ୍ୟକ ସମୟରେ ବ୍ୟବହାର କରିବା। ଜଳ ସମ୍ବଳର ଆବଶ୍ୟକତା ବିଷୟରେ ଜନସଚେତନତା ସୃଷ୍ଟି କରିବା, ନାଇଁ କି? ଆୱାରନେସ୍। ଏବେ ଯେମିତି ଆମର ପିଲେ କରୋନା ମହାମାରୀ ଚାଲିଛି, ଲୋକମାନଙ୍କୁ କେମିତି ସଚେତନତା କରାହେଉଛି, ଘରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ସେଇଭଳି ଆମେ ଜଳ ସମ୍ବଳକୁ ଆମେ କିଭଳି ସଂରକ୍ଷଣ କରିବା, ତା ବିଷୟରେ ଲୋକମାନଙ୍କୁ କ'ଣ କରିବା? ସଚେତନ ସୃଷ୍ଟି କରିବା। ବର୍ତ୍ତମାନ ଦେଖିବା ଆନିକଟ କ'ଣ। ଏହା ପ୍ରାୟ 2 ମିଟର ଉଚ୍ଚତା ବିଶିଷ୍ଟ ପରସ୍ପର ସଂଲଗ୍ନ ଲୌହ ଫଳକ ଦ୍ୱାରା ନିର୍ମିତ ହୋଇଥାଏ। ଏହାଦ୍ୱାରା ଜଳଭଣ୍ଡାର ସୃଷ୍ଟି ହୋଇଥାଏ। ଆବଶ୍ୟକ ସମୟରେ କୃଷି କ୍ଷେତ୍ରକୁ ଜଳସେଚନ ମାଧ୍ୟମରେ ଜଳ ଯୋଗାଇଥାଏ। ତାପରେ ଦେଖିବା ବ୍ୟାରେଜ୍ କ'ଣ। ଆନିକଟ ଠାରୁ ଏହା ଅଧିକ ଉଚ୍ଚତା ବିଶିଷ୍ଟ ଲୌହ ଫଳକ ସଂଯୋଗରେ ନିର୍ମିତ ହୋଇଥାଏ ଏବଂ ଅଧିକ ଆୟତନ ଓ ଗଭୀରତା ବିଶିଷ୍ଟ ଭଣ୍ଡାର ସୃଷ୍ଟି କରି ବର୍ଷ ସାରା କ'ଣ କରିଥାଏ? ଏ କେନାଲକୁ ଜଳ ଯୋଗାଇଥାଏ, ନାଇଁ କି? ତାପରେ ଦେଖିବା ଆମେ ନଦୀବନ୍ଧ ବା ଡ୍ୟାମ୍। ନଦୀର ଉଭୟ କୂଳକୁ ସଂଯୋଗ କରୁଥିବା କଂକ୍ରିଟ ଓ ମାଟିର ବନ୍ଧକୁ କ'ଣ କୁହାଯାଏ? ଡ୍ୟାମ୍ କୁହାଯାଏ। ଏହା ଜଳସେଚନ, ବିଦ୍ୟୁତ୍ ଶକ୍ତି ଉତ୍ପାଦନ, ନିୟନ୍ତ୍ରଣ ଆଦି ବିଭିନ୍ନ କାର୍ଯ୍ୟରେ କ'ଣ ହୋଇଥାଏ? ସମ୍ପାଦିତ ହୋଇଥାଏ। ଏହା କ'ଣ କରିଥାଏ? ଡ୍ୟାମ୍ କ'ଣ କରିଥାଏ? ଜଳସେଚନ, ବିଦ୍ୟୁତ୍ ଶକ୍ତି ଉତ୍ପାଦନ, ନିୟନ୍ତ୍ରଣ ଆଦି ବିଭିନ୍ନ କାର୍ଯ୍ୟରେ କ'ଣ କରିଥାଏ? ସମ୍ପାଦିତ ହୋଇଥାଏ, ନାଇଁ କି? ତାପରେ ବର୍ତ୍ତମାନ ଦେଖିବା ଶ୍ରେଣୀ କାମ ଆମର, ନାଇଁ କି? ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ। ଜଳ ସମ୍ବଳର ସଂରକ୍ଷଣ ପାଇଁ ଆବଶ୍ୟକ ପଦକ୍ଷେପ ଗୁଡ଼ିକ ବର୍ଣ୍ଣନା କର। ଆଉ ଆମର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନରେ ଆସିପାରେ କିମ୍ବା ପାର୍ଥକ୍ୟ ଦଶାରେ ମଧ୍ୟ ଆସିପାରେ। ଆନିକଟ କ'ଣ, ବ୍ୟାରେଜ୍ କ'ଣ, ନଦୀବନ୍ଧ ବା ଡ୍ୟାମ୍ କହିଲେ କ'ଣ ବୁଝେ, ଏଭଳି ସବୁ ପ୍ରଶ୍ନ ଆମର ପରୀକ୍ଷାରେ ଆସିପାରେ। ଧନ୍ୟବାଦ।